high. ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜାତୀୟ କଂଗ୍ରେସ ପକ୍ଷରୁ ମାରାଥନ ରାଲି। କଂଗ୍ରେସ କମିଟି ଉପସଭାପତି ଶଶିକାନ୍ତ ଲେଙ୍କାଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ପସାଦଠାରୁ ଆରମ୍ଭ ହୋଇ ଏରଞ୍ଚ, ରାଣୀଓଳ, ସିଠାଳ, ଏକବରୁଆ ଓ ଶଗଡ଼ାଇଲ ପଞ୍ଚାୟତ ପରିକ୍ରମା କରି ପସର୍ଦା ହାଟଠାରେ ସମାପନ ହୋଇଯାଇଛି। ନିର୍ବାଚନୀ ରାଲିରେ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଦୀପାଞ୍ଜଳ ପ୍ରକମ୍ପିତ କରିଥିଲା। ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ରାଜ୍ୟ ଛାତ୍ର ଓ କଂଗ୍ରେସ ସଭାପତି ୟାସିର ନୱାଜ, କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, 20 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ରେଣୁକା ସିଂଙ୍କ ସହିତ ସମସ୍ତ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। We'll be right back.